ପୁରୀରେ ଲାଗିଛି ଭକ୍ତଙ୍କର ଗହଳି। ରଥ ଉପରେ ତିନି ଠାକୁର ଥିବାରୁ ଠାକୁରଙ୍କୁ ଦର୍ଶନ ପାଇଁ ପୁରୀରେ ଭିଡ଼ ହୋଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ସୁନାବେଶ ହେବ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ରଥରେ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଛୁଟି ଆସିବେ ଲକ୍ଷ ଲକ୍ଷ ଭକ୍ତ। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୂର୍ବଭଳି ମେଡିକାଲ ଛକରୁ ଚାଲି ଚାଲି ଭକ୍ତ ଯିବେ, ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରାଯାଇଛି। ଆବଶ୍ୟକ ପଡ଼ିଲେ ଶ୍ରୀମାର୍ଗକୁ ବ୍ୟବହାର କରାଯିବ, ଆଉ ଅଧିକ ଭିଡ଼ ହେଲେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ଖୋଲାଯାଇପାରେ ବୋଲି ମଧ୍ୟ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି। କିନ୍ତୁ ରଥ ଉପରେ ଏବେ ଠାକୁରଙ୍କର ଦର୍ଶନ ପାଇଁ ପୁରୀରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ରଥ ଉପରେ ତିନି ଠାକୁରଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଆସନ୍ତାକାଲି ସୁନାବେଶ ଏବଂ ଆଜି ତିନି ଠାକୁର ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ରାତିରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ। ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଆସନ୍ତାକାଲି ସୁନାବେଶ ପାଇଁ ମଧ୍ୟ ଜୋରସୋରରେ ଚାଲିଛି ପ୍ରସ୍ତୁତି। ବିଶେଷ କରି ଟ୍ରାଫିକ୍ ନିୟନ୍ତ୍ରଣ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିଛି। କିନ୍ତୁ ତାର ଭିତରେ ଆପଣ ରାତିର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି। ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ଦର୍ଶନ କରିବା ପାଇଁ ଉତ୍କଣ୍ଠାର ସହିତ ଉତ୍ସାହର ସହିତ ଭକ୍ତମାନେ ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଏବଂ ଆସନ୍ତାକାଲିକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା, କାରଣ ରଥ ଉପରେ ତିନି ଠାକୁରଙ୍କର ସୁନାବେଶ ହେବ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ। ରଥରେ ଚତୁର୍ଦ୍ଧା ବିଗ୍ରହଙ୍କର ସୁନାବେଶ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ମଧ୍ୟ ଧାଇଁ ଆସିଛନ୍ତି ଏବଂ ଭକ୍ତିମୟ ପରିବେଶ ଭିତରେ ଏବେ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଆସନ୍ତାକାଲି ରହିଛି ମହାପ୍ରଭୁଙ୍କର ସୁନାବେଶ, ଆଉ ସୁନାବେଶ ପାଇଁ ମଧ୍ୟ ଭକ୍ତଙ୍କର ଭିଡ଼ ଜମିବ। ତାକୁ ମଧ୍ୟ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଭକ୍ତଙ୍କର ଭିଡ଼ ନିୟନ୍ତ୍ରଣ କରିବା କେମିତି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିପାରିବେ, ତାହା ମଧ୍ୟ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଆଉ ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବଭଳି ମେଡିକାଲ ଛକରୁ ଭକ୍ତମାନେ ଚାଲି ଚାଲି ଯିବେ, କୌଣସି ଗାଡ଼ିକୁ ମେଡିକାଲ ଛକରୁ ଶ୍ରୀମନ୍ଦିର ଅଭିମୁଖେ ଛଡ଼ାଯିବ ନାହିଁ, ମେଡିକାଲ ଛକରୁ ଚାଲି ଚାଲି ଯିବାକୁ ପଡ଼ିବ। ଏଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ମେଡିକାଲ ଛକରୁ ଶ୍ରୀମନ୍ଦିର ମଧ୍ୟରେ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକୁ ସିଲ୍ କରିଦିଆଯାଇଛି। ଆବଶ୍ୟକ ପଡ଼ିଲେ ଶ୍ରୀମାର୍ଗକୁ ବ୍ୟବହାର କରାଯିବ। ଅଧିକ ଭିଡ଼ ହେଲେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ବାହାର କରିବା ପାଇଁ ସିଲ୍ ହୋଇଥିବା ରାସ୍ତାକୁ ଖୋଲାଯାଇପାରେ ବୋଲି ମଧ୍ୟ ପୁରୀ ଏସ୍ପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ତେବେ ଆସନ୍ତାକାଲି ପାଇଁ ବ୍ୟାପକ ପ୍ରସ୍ତୁତି ଏବଂ ବର୍ତ୍ତମାନ ସମୟରେ ଆପଣ ଦୃଶ୍ୟ ଆଜି ରାତିରେ ମଧ୍ୟ ଦେଖୁଛନ୍ତି, ଭକ୍ତମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଦୂର ଦୂରାନ୍ତରରୁ ଧାଇଁ ଆସିଛନ୍ତି ଭକ୍ତମାନେ ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ ପାଇଁ। ରଥ ଉପରେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟେ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବସ୍ର ମଧ୍ୟ ସୁବିଧା କରାଯାଇଛି। ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ପୁରୀକୁ ଆସିଲେଣି ଏବଂ ଆସନ୍ତାକାଲି ଯେହେତୁ ଠାକୁରଙ୍କର ସୁନାବେଶ ରହିଛି, ରଥ ଉପରେ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ। ମହଣ ମହଣ ସୁନାରେ ସଜେଇ ହେବେ ଶ୍ରୀଜୀଉ, ଆଉ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ଉତ୍ସାହର ସହିତ ଅନାଇ ରହିଛନ୍ତି। ରଥ ଉପରେ ତିନି ଠାକୁରଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରୀରୁ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଭକ୍ତଙ୍କର ପ୍ରବଳ ଭିଡ଼ ଏବଂ ଆସନ୍ତାକାଲିକୁ ରହିଛି ସମସ୍ତଙ୍କର ଅପେକ୍ଷା। ତିନି ଠାକୁର ସୁନାବେଶରେ ସଜେଇ ହେବେ, ମହଣ ମହଣା ସୁନାରେ ସଜେଇ ହେବେ ଶ୍ରୀଜୀଉ।